ସିମିଳିଗୁଡ଼ାରେ ଖ୍ରୀଷ୍ଟମାସ କଣ୍ଟାଟା ଉତ୍ସବ ପାଳିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବସ୍ଷ୍ଟାଣ୍ଡଠାରେ 2019 ଖ୍ରୀଷ୍ଟମାସ କଣ୍ଟାଟା ଆଜବେଣ୍ଟ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସମାଜସେବୀ କୃଷ୍ଣ ସିଂ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଡମ୍ବସଭା ସଭାପତି ରାଜେନ୍ଦ୍ର ଧଡ଼କା, ଖ୍ରୀଷ୍ଟିଆନ କାଉନ୍ସିଲ ସଭାପତି ଡାନିଏଲ ଖରା, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ଓଡ଼ିଶା, ଗୋଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟର 130 ଜଣ କଳାକାର ଯୀଶୁଖ୍ରୀଷ୍ଟଙ୍କ ଜନ୍ମବାଣୀ ଉପରେ ନାଟକ ପ୍ରଦର୍ଶନ କରିଥିଲେ। ଏଥିରେ ଚାଇନିଜ୍ ନୃତ୍ୟର ବିଶେଷ ଆକର୍ଷଣ ରହିଥିଲା ଏବଂ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଲାଇଟ୍ ସାଜସଜ୍ଜା ଏବଂ ଜନସମୁଦ୍ରରେ ଭରି ଯାଇଥିଲା। ଶୀତ ମଧ୍ୟରେ ଖ୍ରୀଷ୍ଟମାସ ଉଷ୍ମତାରେ ଲୋକେ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନୀଲ କେତ୍ରିୟ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।